ଆପଣ କ'ଣ ଖବରକାଗଜରେ ଖାଦ୍ୟ ରଖି ଖାଉଛନ୍ତି କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ। ଖବରକାଗଜରେ ବରା ପିଆଜି ରଖି ଖାଉଥିଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କ କ୍ଷେତ୍ରରେ ଘଟିପାରେ ବଡ଼ ଅଘଟଣ। ଜି ହଁ, ଖବରକାଗଜରେ ଖାଦ୍ୟ ରଖି ଖାଉଥିଲେ ହେବ ସାଂଘାତିକ ରୋଗ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଖବରକାଗଜରେ ଖାଦ୍ୟ ରଖି ଖାଇଲେ ହେଉଛି ସାଂଘାତିକ ରୋଗ, ଖାସ କରି ଯେତେବେଳେ ଆପଣ ତେଲ ଛଣା ଜିନିଷ ଖାଇଥାନ୍ତି ସେତେବେଳେ ଖବରକାଗଜରେ ରଖିଥାନ୍ତି, ଯେମିତିକି ବରା ପିଆଜି ସିଙ୍ଗଡ଼ା ଆଳୁଚପ ଏମିତି ଅନେକ ପ୍ରକାରର ଖାଦ୍ୟ ଆପଣ ଖବରକାଗଜରେ ରଖିଥାନ୍ତି। କିନ୍ତୁ ଏହି ଅଭ୍ୟାସ ଆପଣ ଛାଡ଼ି ଦିଅନ୍ତୁ। ଖବରକାଗଜରେ ଖାଦ୍ୟ ଗୁଡ଼ାଇ ଆଣିବା ଏକ ସାଧାରଣ କଥା ଅଟେ, ଏମିତି ବି ଖବରକାଗଜରେ ଖାଦ୍ୟ ଗୁଡ଼ାଇ ଖାଇବାର ଅନେକ ଲୋକଙ୍କୁ ଦେଖିବାକୁ ମିଳେ। ଖାସ କରି ଜଳଖିଆ ଆଣିଲା ବେଳେ ଦୋକାନୀମାନେ ଖବରକାଗଜ ବ୍ୟବହାର କରିବାର ଦେଖିବାକୁ ମିଳେ, ତେବେ ପରବର୍ତ୍ତୀ ସମୟରେ ଏହି ଅଭ୍ୟାସ ଆପଣଙ୍କ ଉପରେ ଭାରି ପଡ଼ିପାରେ। ଖବରକାଗଜରେ ଲେଖିବା ପାଇଁ ବ୍ୟବହାର କରାଯାଉଥିବା କାଳି ହିଁ ଏହାର ପ୍ରମୁଖ କାରଣ ଅଟେ। ବିଶେଷଜ୍ଞଙ୍କ ମତରେ ଏହି ଇଙ୍କରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ, ଯାହାକି ମଣିଷ ଶରୀରରେ ଭୟଙ୍କର ରୋଗ ସୃଷ୍ଟି କରିପାରେ। ନିୟମିତ ଏହାକୁ ବ୍ୟବହାର କରିବା ଦ୍ୱାରା ଶରୀରରେ ଲଙ୍ଗସ୍ କ୍ୟାନ୍ସର ଲିଭର କ୍ୟାନ୍ସର ଭଳି ସମସ୍ୟା ସୃଷ୍ଟି ହୋଇପାରେ। ସେହିପରି ବାରମ୍ବାର ଖବରକାଗଜରେ ରଖାଯାଇଥିବା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ପେଟରେ ଗ୍ୟାସ୍ ହେବା ସହିତ ପେଟରେ ଘା ସୃଷ୍ଟି ହେବା ଅଲସର ହେବା ସମ୍ଭାବନା ମଧ୍ୟ ରହିଥାଏ, ଏପରିକି ଏଥିପାଇଁ ଲୋକମାନଙ୍କ ପାଖରେ ହରମୋନ୍ ଅସନ୍ତୁଳନ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଖବରକାଗଜରେ ଖାଦ୍ୟ ନ ରଖିବା ପାଇଁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯେତେବେଳେ ଆପଣ ଛଣାଛଣି ଖାଦ୍ୟ ମାନେ ଗରମ ଗରମ ଖାଦ୍ୟ ଯେତେବେଳେ ଆମେ ସେ କାଗଜରେ ରଖିଥାନ୍ତି, ନ୍ୟୁଜ୍ ପେପରରେ ରଖିଥାନ୍ତି, ଖବରକାଗଜରେ ରଖିଥାନ୍ତି, ସେଥିରେ ବ୍ୟବହାର କରାଯାଇଥିବା କାଳି ଆପଣଙ୍କ ଖାଦ୍ୟରେ ଲାଗିଥାଏ। ସେଥିପାଇଁ ମୋଟେ କେବେ ବି ଆପଣ ଗରମ ଗରମ ଖାଦ୍ୟ ଖବରକାଗଜରେ ରଖିକି ଖାଇବେ ନାହିଁ। ତ ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକିଏ ସଚେତନ ଅଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ କଥା ଆପଣ ଚିନ୍ତା କରୁଛନ୍ତି, ତ ଆଜି ହିଁ ଖବରକାଗଜରେ ରଖାଯାଇଥିବା ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତୁ। ଯେତେବେଳେ ଆପଣ ମାର୍କେଟରୁ କିଛି ବି ଖାଦ୍ୟ କିଣୁଛନ୍ତି, ତ ମୋଟେ ଖବରକାଗଜ ଦେଇ ତାହାକୁ ଆଣନ୍ତୁ ନାହିଁ। ମେନଲି ଗରମ ଗରମ ଖାଦ୍ୟ, ଗରମ ଗରମ ଖାଦ୍ୟ କେବେ ବି ଖବରକାଗଜରେ ଆପଣ ୟୁଜ୍ କରିବେ ନାହିଁ। ଥଣ୍ଡା ଜାତୀୟ ଜିନିଷ ଆପଣ ବ୍ୟବହାର କଲେ କିଛି ଅସୁବିଧା, ବେଶୀ ଅସୁବିଧା ନାହିଁ, କିନ୍ତୁ ଗରମ ଖାଦ୍ୟ କେବେ ବି ନ୍ୟୁଜ୍ ପେପର ବା ଖବରକାଗଜରେ ଗୁଡ଼ାଇ ଆପଣ ଆଣିବେ ନାହିଁ କି ତାକୁ ଖାଇବେ ନାହିଁ।